ହେଉଛି ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ରାଜା ବାଲିଙ୍କର। ସେହି ସମୟର କଥା ଯେତେବେଳେ ଲକ୍ଷ୍ମୀ ମହାରାଣୀ ବାଲିଙ୍କୁ ନିଜ ଭାଇ ଭାବରେ ସ୍ୱୀକାର କରିଥିଲେ। ଆମର ଧାର୍ମିକ ଗ୍ରନ୍ଥ ଅନୁଯାୟୀ ପିଲାମାନେ ବହୁ ପୂର୍ବରୁ ବାଲି ବୋଲି ଜଣେ ରାଜା ଥିଲେ। ସେ ବହୁତ ଶକ୍ତିଶାଳୀ ଥିଲେ। ସେ 3ଟି ଜଗତ ଅର୍ଥାତ୍ ପୃଥିବୀ, ଆକାଶ ଏବଂ ପାତାଳକୁ ନିଜ କାବୁ କରିଥିଲେ। କିନ୍ତୁ କୁହାଯାଏ ରାଜା ବାଲି ମଧ୍ୟ ଜଣେ ମହାନ ଦାନୀ ଥିଲେ। ତାଙ୍କ ଦରବାରରୁ କେବେ କିଏ ଖାଲି ହାତରେ ଯାଆନ୍ତିନି। ରାଜା ବାଲିଙ୍କର ଶକ୍ତି ସାମ୍ନାରେ ସ୍ୱର୍ଗର ରାଜା ଇନ୍ଦ୍ରଦେବ ବିପଦରେ ପଡ଼ିଥିଲେ। ଭଗବାନ ବିଷ୍ଣୁଙ୍କ ନିକଟକୁ ମଧ୍ୟ ଯାଇଥିଲେ। ଭଗବାନ ବିଷ୍ଣୁ ଇନ୍ଦ୍ରଦେବଙ୍କର ପ୍ରାର୍ଥନା ଗ୍ରହଣ କଲେ। ଭଗବାନ ବିଷ୍ଣୁ ଭାବିଲେ ଏବଂ ପରେ ବ୍ରାହ୍ମଣ ରୂପ ନେଇଥିଲେ। ଭଗବାନ ବିଷ୍ଣୁ ରାଜା ବାଲିଙ୍କ ଠାରୁ ଭିକ୍ଷା ମାଗିବା ପାଇଁ ବାମନ ଅବତାରରେ ପହଞ୍ଚିଥିଲେ।